ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ପଣ୍ଡୁ ପୂର୍ଣ୍ଣିମା ଓ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡିଓଟି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଶନିଙ୍କର ଢେଇଆ ଚାଲିଛି, ଯେଉଁଥିପାଇଁ ଆପଣ 2.5 ବର୍ଷ ହେବ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ସେଥିପାଇଁ ଏହି ଭିଡିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡିଓରେ ଆପଣଙ୍କୁ ଗ୍ରହ ନକ୍ଷତ୍ରମାନଙ୍କର ରାଶି ପରିବର୍ତ୍ତନ ସହିତ ଶନିଙ୍କର ଗୋଚର ମଧ୍ୟ କିଭଳି ଫଳାଫଳ ଦେବ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ ନକ୍ଷତ୍ର ପରିବର୍ତ୍ତନ କରିବେ ଏବଂ ଶନି ବକ୍ରିରୁ ମାର୍ଗୀ ହେବେ। ଆପଣଙ୍କର ଢେଇଆ ସରିବାକୁ ଯାଉଛି। ତା ସହିତ ମଙ୍ଗଳ, ବୁଧ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଫଳରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା, ଏହି ପଣ୍ଡୁ ପୂର୍ଣ୍ଣିମା ଓ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ କଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା, ଆପଣଙ୍କ ଜୀବନର ଏହି ପାଞ୍ଚଟି ଗ୍ରହଙ୍କ ରାଶି ପରିବର୍ତ୍ତନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହେବ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ବଢ଼ି ଯାଇଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଛି। ଆପଣଙ୍କ ପରିବାରରେ ଅର୍ଥକୁ କେନ୍ଦ୍ର କରି ଖୁସିର ବାତାବରଣ ମଧ୍ୟ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ଅର୍ଥକୁ ନେଇ ସବୁବେଳେ କଳହ ଲାଗି ରହିଛି। ଶିକ୍ଷା କ୍ଷେତ୍ରରେ ସମସ୍ୟା। ଆପଣଙ୍କ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଯାଉଛି। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଛନ୍ତି। ବ୍ୟାପାର ବାଣିଜ୍ୟରେ ଲସ୍ ଦେଖାଯାଉଛି। ଆପଣଙ୍କ ପ୍ରେମ ଜୀବନରେ ମତଭେଦ, କଳହ ଭଳି ପରିସ୍ଥିତି ମଧ୍ୟ ଦେଖାଯାଉଛି। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ପୁନର୍ବାର ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ତେବେ ସର୍ବପ୍ରଥମେ ଆମେ ଜାଣିବା, ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ବିରାଜମାନ କରିଛନ୍ତି। ତୃତୀୟ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଚତୁର୍ଥ ଗୃହରେ ଶୁକ୍ର, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ରାହୁ, ଦଶମ ଗୃହରେ ଗୁରୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହ ଗୁଡ଼ିକରେ ଶୁଭାଶୁଭ ଫଳ ଦେବା ପାଇଁ ସେମାନଙ୍କୁ ଚେଷ୍ଟା ବଳ ମିଳିଯିବ। ବିଶେଷ ଭାବରେ ଆପଣଙ୍କର ଶୁକ୍ର, ଶନି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର କେନ୍ଦ୍ରରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଘରେ ଶୁକ୍ର ବିରାଜମାନ କରିଛନ୍ତି। ଚତୁର୍ଥ ଘର ହେଲା ଭୋଗ, ବିଳାସ, ଐଶ୍ୱର୍ଯ୍ୟ ଏବଂ ଆପଣଙ୍କ ମାଙ୍କର ଗୃହ। ଏହି ପଣ୍ଡୁ ପୂର୍ଣ୍ଣିମା ଓ ଧନୁ ସଂକ୍ରାନ୍ତି ପରେ ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣ ନିଜ ପାଇଁ କିଛି ଜିନିଷ କ୍ରୟ କରିପାରନ୍ତି ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ପାଇଁ ମଧ୍ୟ ଆପଣ କିଛି ଜିନିଷ କ୍ରୟ କରିବେ। ତା ସହିତ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ମାଙ୍କର ଯେଉଁ ଚିନ୍ତା ରହିଥିଲା, ତାହା କିଛି ମାତ୍ରାରେ ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କୁ ନେଇ ଆପଣଙ୍କର ଅଧିକ ଚିନ୍ତା ରହିଥିଲା, ତାହା ଧୀରେ ଧୀରେ କମ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କର ସପ୍ତମ ଘରେ ଶନି ବିରାଜମାନ କରିଛନ୍ତି। ସପ୍ତମ ଘର ହେଲା ଆପଣଙ୍କ ବୈବାହିକ ସମ୍ପର୍କର ଘର, ବିବାହର ଘର, ଆପଣଙ୍କ ଜୀବନସାଥୀଙ୍କର ଘର ଏବଂ ପାର୍ଟନରସିପ୍ ବିଜନେସର ମଧ୍ୟ ଗୃହ। ଏହି ସମୟ ମଧ୍ୟରେ ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ ହେବାର ଯୋଗଟି ଦେଖାଯାଉଛି ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ବିବାହ କରିବା ପାଇଁ ମନସ୍ଥ କରିଛନ୍ତି, ଏହି ପଣ୍ଡୁ ପୂର୍ଣ୍ଣିମା ଓ ଧନୁ ସଂକ୍ରାନ୍ତି ପରେ ସେମାନଙ୍କର ବିବାହର ସମ୍ଭାବନାଟି ବଢ଼ିଯାଉଛି। ବୈବାହିକ ଦମ୍ପତିଙ୍କର ମଧ୍ୟରେ ଚାଲିଥିବା ମନମାଳିନ, ଭେଦଭାବ ଦୂର ହୋଇଯିବ। ସେମାନଙ୍କ ସମ୍ପର୍କରେ ମଧୁରତା ଫେରିଆସିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଅପାର ସ୍ନେହ, ପ୍ରେମ ଏବଂ ସମ୍ମାନ ପାଇବେ। ବିଶେଷ ଭାବରେ ଆପଣଙ୍କ ପରିବାରର ସଦସ୍ୟଙ୍କର ଆପଣଙ୍କ ପ୍ରତି ସମ୍ମାନ ଭାବନା ବଢ଼ିଯିବ। ଆପଣଙ୍କ ଜୀବନସାଥୀ ଯଦି କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଆପଣ ଯଦି ବି ପାର୍ଟନରସିପ୍ ବିଜନେସ୍ କରନ୍ତି, ଆପଣଙ୍କୁ ମଧ୍ୟ ସଫଳତା ମିଳିବ, ଲାଭ ଅଧିକ ରହିବ। କାରଣ ଆପଣଙ୍କର କର୍ମଫଳଦାତା ନ୍ୟାୟର ଦେବତା ଶନି ଆପଣଙ୍କର ସପ୍ତମ ଘରେ ବିରାଜମାନ କରିଛନ୍ତି, ଯାହା ଫଳରେ ଏହି ଅନ୍ତିମ ସମୟରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଶନିଙ୍କର ଢେଇଆ ଚାଲିଥିବାରୁ ଆପଣଙ୍କୁ ସଫଳତା ମିଳିବାରେ କିଛିଟା ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର କର୍ମର ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି। କର୍ମର ଗୃହରେ ଗୁରୁଙ୍କର ଉପସ୍ଥିତ ହେତୁ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କ ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବା ଆରମ୍ଭ ହେବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ପ୍ରଶଂସିତ କରାଯିବ। ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ମଧୁର ରହିବ। ସହିତ ଆପଣଙ୍କ ଠାରୁ ଆପଣଙ୍କ ସହକର୍ମୀମାନେ ମଧ୍ୟ କିଛି ଶିଖିବା ଆରମ୍ଭ କରିବେ। ଆପଣ ସେଠାରେ ବୁଦ୍ଧି, ବଳ, ଜ୍ଞାନ କୌଶଳର ପରାକ୍ରମ ଦେଖାଇବେ, ଯାହା ଫଳରେ ଆପଣ ଯେକୌଣସି କାର୍ଯ୍ୟକୁ ବହୁତ କମ୍ ସମୟ ମଧ୍ୟରେ ସମାଧାନ କରିବେ। ଦେଖନ୍ତୁ, ଆପଣଙ୍କର ନିଜର ଉର୍ଜାକୁ ଟିକେ ବଢ଼ାଇବାକୁ ପଡ଼ିବ, ଯାହା ଫଳରେ ଆପଣ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କର ତୃତୀୟ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ତୃତୀୟ ଘର ହେଲା ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ଘର, ଆପଣଙ୍କ ଛୋଟ ବଡ଼ ଯାତ୍ରାର ଘର, ତା ସହିତ ଆପଣଙ୍କ ଅନଲାଇନ କାରବାରର ଘର। ଏହି ସମୟ ମଧ୍ୟରେ ଦେଖିବେ, ଯେଉଁମାନେ ଅନଲାଇନରେ କାମ କରୁଛନ୍ତି ସେମାନଙ୍କର ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ଡିଜିଟାଲ ମିଡିଆ କିମ୍ବା ସୋସିଆଲ ମିଡିଆରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ମିଳିବ। ଏହି ସମୟ ମଧ୍ୟରେ ଆପଣ ଅନଲାଇନ ଟ୍ରାଞ୍ଜାକ୍ସନ ମଧ୍ୟ ଅଧିକ କରିବେ, ଅନଲାଇନ ପରଚେଜ ମଧ୍ୟ ଅଧିକ କରିବେ। ଆଗରୁ ଆପଣ ଯେଉଁ ଅଫଲାଇନ କାରବାର କରୁଥିଲେ, ଏବେ ଆପଣ ଅନଲାଇନ ଆଡ଼କୁ ଧୀରେ ଧୀରେ ଗତି କରିବା ଆରମ୍ଭ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ଦ୍ୱାଦଶ ଘର ହେଲା ଆପଣଙ୍କର ଖର୍ଚ୍ଚର ଘର ଏବଂ ଆପଣଙ୍କ ଦୂର ଯାତ୍ରାର ଘର। ଆପଣ ଉଚ୍ଚ ଶିକ୍ଷା ପାଇଁ ଆପଣ ବାହାରକୁ ଯାତ୍ରା କରିପାରନ୍ତି। ଆପଣଙ୍କ ଘରଠାରୁ ଦୂରରେ ରହି ପଢ଼ିବାକୁ ମଧ୍ୟ ଯାଇପାରନ୍ତି। ଏହି ସମୟ ମଧ୍ୟରେ ମଙ୍ଗଳ ଆପଣଙ୍କର ଖର୍ଚ୍ଚକୁ କିଛି ମାତ୍ରାରେ ରୋକିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ବଦ ଖର୍ଚ୍ଚ କମିଯିବ। କିନ୍ତୁ କେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ବସି ଆପଣଙ୍କର ଖର୍ଚ୍ଚକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ନଚେତ୍ ଆପଣଙ୍କ ବ୍ୟବସାୟ, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିବ, ଆପଣଙ୍କର ଆର୍ଥିକ ସ୍ଥିତିରେ ବଦଳାଇ ଦେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ପରିବର୍ତ୍ତନ ଆଣିବ। ଆପଣ ଦେଖିବେ, ଏହି ପଣ୍ଡୁ ପୂର୍ଣ୍ଣିମା ଓ ଧନୁ ସଂକ୍ରାନ୍ତି ପରେ ଋଣ ଶୁଝିବା ପାଇଁ କେତେ ମାତ୍ରାରେ ସକ୍ଷମ ମଧ୍ୟ ହେବେ। ଦେଖନ୍ତୁ, ଏହି ପଣ୍ଡୁ ପୂର୍ଣ୍ଣିମା ପରେ ଏବଂ ଧନୁ ସଂକ୍ରାନ୍ତି ପରେ ଆପଣଙ୍କୁ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଯାହା ଫଳରେ ଆପଣଙ୍କର ସୂର୍ଯ୍ୟ ମହାରାଜ, ଯେ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।